ସାଙ୍ଗମାନେ ବର୍ତ୍ତମାନ ବିଦା ଟାଇମ୍ ପଳେଇ ଆସିଲା, ବର୍ତ୍ତମାନ ବାହାରିବା। ବର୍ତ୍ତମାନ ମୁଁ ଅଲରେଡ଼ି ରେଡ଼ି ରେଡ଼ି ହେଇସାରିଲାଣି, ଆଉ ଯିବା ପୁଣି କର୍ମକ୍ଷେତ୍ରକୁ ଫେରିଯିବା। ଆଉ କ'ଣ କରିବା, ଯିବାର ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି। ଦେଖିବା ତ ପୁରା ଗରମ ହେଉଛି, ମାନେ କିଛି ଆଉ ସମସ୍ତେ ଜାଣିଛନ୍ତି ଆଉ କ'ଣ କହିବି। ଆଉ ପୁଣି ନିଜ କର୍ମକ୍ଷେତ୍ରକୁ ଫେରିଯାଉଛୁ, ପରିବାରକୁ ପଛରେ ଛାଡ଼ି ଯାଉଛୁ। ମନ ଦୁଃଖ ଲାଗୁଛି, ଆଉ କ'ଣ କରିବା। ଆଉ ଲକ୍ଷ୍ମୀ ସେପଟେ ମୂର୍ଖ ମଧ୍ୟ ହସୁଛି ପଛପଟେ, ଆଉ ଯିବା। ଆଉ ଝାଳ କୁବୁଡ଼ା ହେଲାଣି, ପୁଣି ଯାଇକି ଆସିବା ମାସେ ଚେଷ୍ଟା କରିବା, ଶୀଘ୍ର ଆସିବା ଭିତରେ ଚେଷ୍ଟା କରିବି। ଆଉ ଦେଖିବା ବର୍ତ୍ତମାନ ପଚାରି ବୁଝିବା, ମାନେ କାହା କେମିତି କ'ଣ ଲାଗୁଛି ସେଠି ତମେ ପଚାରି ବୁଝିବା। କୁହ କ'ଣ କହୁଛ, କାଣା କହୁଛ ବୋ, କୁହ କାଣା କହୁଛ। ମିସ୍ କରିବ ମୋବାଇଲ, ତମେ କିସ୍ କରିବ ବୋଧେ, ଲଭ୍ ୟୁ ଠୁ ଠୁ। ଆଉ କ'ଣ କୁହ, ଆଉ ମୁଁ ବାହାରିକି ପଳେଇବି। ବାଜିଲା ମୁଣ୍ଡରେ ଯିବା। ନାକୁ ଦେଖନ୍ତୁ, ତା ମୋବାଇଲ ଚାଲିଛି, ସିଏ ଚାଲିଛି। ଏ ରିଷି, ରିଷି ଦେଖିଲୁ ରିଷି, ରିଷି ଏ ନଙ୍ଗୁଆଣ୍ଡି ରାଗିଲେ ମୋବାଇଲ କରିଦେବ। ହଁ ହଉ, ମୁଁ ଚାଲି ବାହାରିଲି। ଆଉ ଦୀପାବଳିକି ଆସିବୁ, ଦୀପାବଳିକି ଦୀପାବଳିକୁ ଆସିବ ବାବୁ, ଆସିବୁ ଯା। ମୁଁ କହୁଥିଲି କାଲି କେହି କିଛି କହିବେନି, ନାଇଁ କହିବେ ନାଇଁ କରି। କ'ଣ କରୁଛ, ହେଲମେଟ ଏ କାଚଟା ପୋଛ, ଏଇଟା କ'ଣ ଅସନା ହେଇଛି, ଭଲରେ ପୋଛ, ଅସନା କରନି। ଆସିଲାକୁ ଆସୁନୁ, ଲେଟ୍ କଲେ ବାହାରିବି, କ'ଣ ଆଉ କେତେ ସମୟ ତାକୁ ବସିବି। ରସୁଣ ନାଇଁ ହେଟା କେତେ ଯାଉଛି, ଦୀପାଳି ଦେଖିବା ମୋଟୁ ମୁଁ ତାହେଲେ ଆସିବ ବୋଲି ମନ ମନ ପଡ଼ୁଛି ତାର, କିନ୍ତୁ ବାପା କଥା ଫଟୋ ଦେଖିଲେ ଜାଣୁଛି। ଆସୁଛି ଯିବ ଯାଏ ବୁଲିବାକୁ, ଚାଲ ମିଶି ଡ୍ୟୁଟି କରିବା। ଯାଉଛି ଯା।
बापा तो गेलो गलेनि ସେ ଚଷମାକୁ ଇଏ କରୁଛି ତିନ ଥର ହେଲା କଣ ଯାଉଛି ହଉ ହଉ ମୁଁ ବ୍ୟାଗ ଦେ ବ୍ୟାଗ ଦିଟା ଆଣିଲୁ ଗାଡ଼ି ଚଢ଼ି ଦିଅ ରଖି ଖରା ଦେଖିଲୁ ଖରା ସାଙ୍ଘାତିକ ବା ଖରାରେ ଯିବୁ ଖରାରେ ଯିବି ଆଉ କଣ କରିବି ବୁଲିଟା ବା କଣ ହେଇଥିଲା ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ ପିଲାଟି କଣ ହେଇଥିଲା ଟାଟା କରିଦେ ଟାଟା ଟାଟା କରୁନୁ କଣ ଟାଟା କରିବ ଟାଟା ଚାଲ ଚାଲି ଜଲ୍ଦି ଆସିବ।